ପିଲାମାନେ, ଆଜି ଆମେ ପଞ୍ଚମ ସାମାଜିକର ଚତୁର୍ଥ ଅଧ୍ୟାୟ ପଢ଼ିବା। କାରଣ ତୃତୀୟ ଅଧ୍ୟାୟଟା ଆମର ସିଲାବସରୁ କଟିଯାଇଛି। ଗୁରୁମା ଆଗରୁ ପ୍ରଥମ ଦ୍ୱିତୀୟ ଅଧ୍ୟାୟ ପଢ଼େଇ ଦେଇଥିଲେ, ଆଜି ଚତୁର୍ଥ ଅଧ୍ୟାୟରେ ଦେଖିବା ଆମ ଦେଶ ଆଉ ଆମ ପୃଥିବୀ। ଦେଖ, ମୁଁ ତୁମକୁ ଏଇଟା ଗୋଟେ ଗ୍ଲୋବ୍ ଦେଖାଉଛି, ଏଇଟା ସମଗ୍ର ପୃଥିବୀଟା ଠିକ ଏଇଭଳି ଦେଖିବାକୁ, ତାକୁ ଏକ କ୍ଷୁଦ୍ର ଆକାରରେ ଗ୍ଲୋବ୍ ଆକାରରେ ଏଠିକି ଦର୍ଶାଯାଇଛି। ତେଣୁ ଆମ ଦେଶ ଆଉ ପୃଥିବୀ ବିଷୟରେ ଆମେ ଜାଣିବା। ଏଠି ଆମେ ଯଦି ଖୋଜିବା, ତୁମକୁ ଧର ଗ୍ଲୋବ୍ ଦିଆଯିବ, ଘରେ ଯଦି ଗ୍ଲୋବ୍ ଥିବ, ତୁମେ ଖୋଜି ଖୋଜି ଦେଖିବ ଆମ ଦେଶର ନାମ କ'ଣ, ଭାରତ। ତେଣୁ ଭାରତଟା କେଉଁଠି ଅଛି ଆମେ ଦେଖିବା, ତାକୁ ଖୋଜିବା, ପାଇବା କେଉଁଠି, ପାଇବା କାହିଁ ଭାରତ। ଏଇ ଦେଖ, ଏଇ ଯେଉଁ ଚିତ୍ରଟା ଆସିଲା, ଏଇଟା ହେଉଛି ଭାରତର ଚିତ୍ର। ଦେଖ, ଏମିତି ଅନେକ ଗୁଡ଼ିଏ ଦେଶ, ମହାଦେଶ, ସାଗର, ମହାସାଗର ଆମର ଏଇ ଗ୍ଲୋବ୍ ଭିତରେ ସବୁ ଛୋଟ ଆକାରରେ ଦର୍ଶାଯାଇଛି। ଏ ଗ୍ଲୋବ୍ ଉପରେ ଠିକ ମଧ୍ୟଭାଗରେ, ଏଇଟା ଦେଖ ଉପର, ଏଇଟା ହେଲା ତା ମଧ୍ୟଭାଗ, ଏପଟଟା ଦେଖ ଏଇଟା ହେଲା ତା ମଧ୍ୟଭାଗ, ଏଇଟା ବି ତଳ ପଟ ପଟ ଯାଇଛି, ଏଇଟାକୁ କୁହାଯାଏ ବିଶ୍ୱବୃତ୍ତ। ଏ ବୃତ୍ତ କ'ଣ କରେ, ପୃଥିବୀକୁ ସମାନ ଦୁଇ ଭାଗରେ ଭାଗ କରିଦେଉଛି, ଏପଟକୁ ଫାଳେ ରହିଲା ପୃଥିବୀ, ସେପଟକୁ ରହିଲା ଫାଳେ ପୃଥିବୀ। ଏଇ ଯେଉଁ ବୃତ୍ତର ଉପର ଭାଗକୁ, ଏଇଟା ଗୋଟେ ବୃତ୍ତ ହେଲା, ଏଇ ଉପର ଭାଗକୁ କୁହାଯାଏ ଉତ୍ତର ଗୋଲାର୍ଦ୍ଧ, ଆଉ ଯେଉଁ ତଳ ଭାଗକୁ କୁହାଯାଏ ଦକ୍ଷିଣ ଗୋଲାର୍ଦ୍ଧ। ଉଭୟ ଗୋଲାର୍ଦ୍ଧରେ ଆହୁରି ଅନେକ ଗୁଡ଼ିଏ ବୃତ୍ତ ଦେଖ, ଏଇଟା ସବୁ ଅଙ୍କା ହେଇକି ଅଛି, ଅନେକ ବୃତ୍ତ ଅଛି। ବିଶ୍ୱବୃତ୍ତର ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ବୃତ୍ତ ଆମେ ଦେଖିଲେ। ଉତ୍ତର ଭାଗରେ ଥିବା ବୃତ୍ତକୁ କର୍କଟ କ୍ରାନ୍ତି, ଏଇ ଯେଉଁ ବୃତ୍ତଟା ରହିଲା ଉତ୍ତର ଭାଗରେ, ଏକ କୁହାଗଲା କର୍କଟ କ୍ରାନ୍ତି। ଦକ୍ଷିଣ ଭାଗ ମାନେ ଉପରଟା ଉତ୍ତର, ତଳଟା ହେଲା ଦକ୍ଷିଣ। ତେଣୁ ଦକ୍ଷିଣ ଭାଗରେ ଯେଉଁ ବୃତ୍ତଟା ରହିଲା, ଏମିତି ଗୋଲାକାର ବୃତ୍ତଟେ ଥିବ, ତାକୁ କ'ଣ କହିଛି କୁହାଯିବ ନା, ତାକୁ ମକର କ୍ରାନ୍ତି ବୋଲି କୁହାଯିବ। ଆଉ ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ, ଏଇ ଯେଉଁ ପ୍ରାନ୍ତଟା, ଏଇ ଯେଉଁ ବିନ୍ଦୁଟା ଏଇଠି ରହିଲା, ଏ ବିନ୍ଦୁଟାକୁ କ'ଣ କୁହାଯିବ ନା, ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତକୁ ସୁମେରୁ କୁହାଯିବ, ବା ତାକୁ ଉତ୍ତର ମେରୁ କହିପାରିବା। ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କୁମେରୁ, ବା ତାକୁ ଦକ୍ଷିଣ ମେରୁ କହିପାରିବା। ଏଇ ଯେଉଁ ତଳପଟେ ରହିଲା, ଏ ସୁମେରୁ ନିକଟରେ ସୁମେରୁ ବୃତ୍ତ, ଆଉ କୁମେରୁ ନିକଟରେ ଯେଉଁଟା ରହିଲା ତାକୁ କୁମେରୁ ବୃତ୍ତ ବି କୁହାଯାଏ। ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ, ସୁମେରୁରୁ ସୁମେରୁ, ଆଉ କୁମେରୁରୁ କୁମେରୁ, ଏଇ ପର୍ଯ୍ୟନ୍ତ ଥିବା ଅଞ୍ଚଳକୁ କ'ଣ କୁହାଯାଏ ନା, ମେରୁ ଅଞ୍ଚଳ ବୋଲି ଆମେ କହିଥାନ୍ତି, ତାକୁ କୁହାଯାଏ ମେରୁ ଅଞ୍ଚଳ। କାହିଁକିନା ମେରୁ ଅଞ୍ଚଳ, ଦେଖ ଏଇ ଯେଉଁ ଗ୍ଲୋବ୍ରେ ଆମେ ଅନେକ ଗୋଟେ ବୃତ୍ତ ଦେଖୁଛନ୍ତି, ଅନେକ ବୃତ୍ତ ଦେଖ ଅଙ୍କନ ହେଇକି ଅଛି, କିନ୍ତୁ ପୃଥିବୀ ଉପରେ ଆମେ ଏଇ ବୃତ୍ତ ଦେଖିବାକୁ ପାଇବାନି। ଏଗୁଡ଼ିକ କେବଳ ଏଇ ଗ୍ଲୋବ୍ ପାଇଁ ବା ଏଇ ମାନଚିତ୍ର କେବଳ ଆମେ କଳ୍ପନା କରୁଛନ୍ତି ଗ୍ଲୋବ୍ରେ, ଯେ ପୃଥିବୀଟାକୁ ଏମିତି ଭାଗରେ ଭାଗ କରାଯାଇଛି। ଗ୍ଲୋବ୍ର ବିଭିନ୍ନ ସ୍ଥାନରେ ଦେଖ ବିଭିନ୍ନ ପ୍ରକାର ରଙ୍ଗ ଦିଆହେଇଛି, ଦେଖ ବିଭିନ୍ନ ପ୍ରକାର ରଙ୍ଗ ଅଛି, କେତେ ପ୍ରକାର ରଙ୍ଗ ଦେଖ ଅଛି। ଏ ରଙ୍ଗ ଗୁଡ଼ିକ ଆମକୁ କ'ଣ ସୂଚନା ଦେଇଥାଏ, ଏ ଯେଉଁ ନୀଳ ରଙ୍ଗ ଦେଖୁଛ, ଯେତିକି ନୀଳ ରଙ୍ଗ ସେ ଜଳଭାଗକୁ ସୂଚନା ଦିଏ। ତାହେଲେ ଦେଖ, ଯଦି ପୃଥିବୀଟାକୁ ତୁମେ ଦେଖିବ, ତାହେଲେ ଜଳଭାଗ କେତେ ଅଛି, ସ୍ଥଳଭାଗ କେତେ ଅଛି, ତିନି ଭାଗ ଜଳ ଆଉ ଏକ ଭାଗ ସ୍ଥଳ। ଦେଖ ନୀଳ ରଙ୍ଗଟା ଖାଲି ଜଳଭାଗକୁ ସୂଚନା ଦେଉଛି, ତେଣୁ କେତେ ଜଳଭାଗ ଅଛି ପୃଥିବୀ। ଆଉ ଯେଉଁ ସ୍ଥଳଭାଗ ରହିଲା, ତାକୁ ଆମେ ସବୁଜ, ବାଦାମୀ, ହଳଦିଆ, ଦେଖ ସବୁଜ ରଙ୍ଗ ଅଛି, ବାଦାମୀ ରଙ୍ଗ ଅଛି, ଏପଟେ ଦେଖ ହଳଦିଆ ରଙ୍ଗ ବି ଅଛି, ଏପଟେ ଏଇପଟ ଅଂଶଟା ଦେଖ ବେଶୀ ରଙ୍ଗ ଅଛି। ଏ ସ୍ଥଳଭାଗକୁ ଆମେ ତିନିଟା ରଙ୍ଗ, ସବୁଜ, ବାଦାମୀ ଆଉ ହଳଦିଆ ରଙ୍ଗ ଦ୍ୱାରା ଆମେ ସୂଚିତ କରିଥାଉ। ଆଉ ବଡ଼ ବଡ଼ ଜଳଭାଗ ଥିବା ଅଞ୍ଚଳ ଗୁଡ଼ିକୁ ମହାସାଗର, ଏ ଦେଖ କେତେ ଜଳଭାଗ, ଏସବୁ ମହାସାଗର କୁହାଯାଏ। ଗ୍ଲୋବ୍କୁ ଦେଖି ଆମେ ମହାସାଗର ଗୁଡ଼ିକୁ ମଧ୍ୟ ଚିହ୍ନେଇ ପାରିବା। ଆମର ପାଞ୍ଚଟି ମହାସାଗର ଅଛି, ପାଞ୍ଚଟି ମହାସାଗର ମୁଁ ଗ୍ଲୋବ୍ ବୁଲାଉଛି, ତୁମେ ଦେଖିବ ଧୀରେ ଧୀରେ। ଦେଖ ଏକରେ ହେଲା ପ୍ରଶାନ୍ତ ମହାସାଗର, ତାପରେ ହେଲା ଆଟ୍ଲାଣ୍ଟିକ୍ ମହାସାଗର, ତାପରେ ଭାରତ ମହାସାଗର, ତାପରେ ଉତ୍ତର ମହାସାଗର ଓ ଦକ୍ଷିଣ ମହାସାଗର, ଏମିତି ବିଭିନ୍ନ ପ୍ରକାର ମହାସାଗର ଅଛି। ଏଇଟା ଦେଖ ଗୋଟେ ଆଟ୍ଲାଣ୍ଟିକ୍ ମହାସାଗର ଦେଖାଇଦେଲି, ତୁମେ ସେମିତି ପିଲାମାନେ ଘରେ ନିଜେ ନିଜେ ଗ୍ଲୋବ୍ରେ ହଉ କିମ୍ବା ବହିରେ ହଉ, ତୁମେ କ'ଣ କରିବ ନା ନିଜେ ନିଜେ ସେଇଟାକୁ ଚିହ୍ନଟ କରିବ, ଯେ କେଉଁ ଭାଗରେ କିଏ ଅବସ୍ଥିତ ରହିଲା, ତାକୁ ଚିହ୍ନଟ କରିବା ଦ୍ୱାରା ତୁମେ ଜାଣିପାରିବ। ଇଏ ହେଲା ଆମର ସାଗର ବିଷୟ। ସେମିତି ଆମ ପୃଥିବୀଟାକୁ ସମୁଦାୟ ସାତଟି ମହାଦେଶରେ ଭାଗ କରାଯାଇଛି, ଟୋଟାଲ ପୃଥିବୀଟା ସାତଟା ମହାଦେଶରେ ଭାଗ କରାଯାଇଛି। ଗୋଟେ ହେଉଛି ଏସିଆ, ଆଉ ଗୋଟେ ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା ଆଉ ଆଣ୍ଟାର୍କଟିକା। ଏଇ ଗ୍ଲୋବ୍କୁ ଦେଖିଲେ ତୁମେ ମଧ୍ୟ ସେସବୁକୁ ନିଜେ ନିଜେ ଜାଣିପାରିବ, ଯେ କେଉଁଠି ମହାଦେଶ ରହିଲା, ଆଉ କେଉଁଠି ମହାସାଗରୀ ପାଞ୍ଚଟି ସାଗର ରହିଲା, ସେ ସାଗର ରହିଲା ଆମେ ଦେଖିକି ଜାଣିପାରିବା। ଏହା ବ୍ୟତୀତ କ'ଣ ରହିଲା,
ସୁମେରୁ କୁମେରୁ ବିଷୁବବୃତ୍ତ, କୁମେରୁ ସୁମେରୁ ବୃତ୍ତ, କୁମେରୁ ବୃତ୍ତ, ଏସବୁକୁ ଆମେ କ'ଣ କଲେ ନା ଜାଣିପାରିବୁ। ବର୍ତ୍ତମାନ ଆମେ ଯାହା ପଢ଼ିଲେ ସେଠୁ କିଛି ଘର କାମ ଦିଆଗଲା। ଏକ ନମ୍ବରରେ ଦେଖ ସ୍ତମ୍ଭ ମିଳନ ଦିଆହେଇଛି, ଏଠି ନୀଳ ରଙ୍ଗ, ସ୍ଥଳଭାଗ ଏଠି ସବୁଜ, ଜଳଭାଗ ଲା। ଆଉ ଦୁଇ ନମ୍ବର ଗୋଟେ ପ୍ରଶ୍ନ ଦିଆହେଇଛି ଯେ ପୃଥିବୀକୁ କେତୋଟି ମହାଦେଶରେ ଭାଗ କରାଯାଇଛି ଆଉ ସେଗୁଡ଼ିକର ନାମ ଲେଖିବା। ଏହା ପୂର୍ବରୁ କହିଥିଲି ଏଇ ନମ୍ବର 8895115622 ଏ ନମ୍ବରକୁ କ'ଣ କରିବା ନା ଉତ୍ତର କରିକି ପଠାଇବା।